ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୋନା ଭୂତାଣୁର ଉତ୍ପତ୍ତିକୁ ନେଇ ସାରା ବିଶ୍ୱ ଟାର୍ଗେଟରେ ରହିଛି ଚାଇନା ଏପରି ସମୟରେ ୱୁହାନ୍ ସହର ବିଷୟରେ ପୁଣି ଏକ ଦାବି କରାଯାଇଛି ଯେଉଁ ତିନିଟା ପ୍ରମାଣ ବର୍ତ୍ତମାନ ରହିଛି ତ ସେହି ତିନିଟା ପ୍ରମାଣ ଦ୍ୱାରା ଚାଇନା ନିଶ୍ଚିତ ଟଳିବ ଆଉ ଚାଇନାର ଯେଉଁ ରହିଛି ଫୁଟାଣିପଣ ରହିଛି ନିଶ୍ଚିତ ଭାଙ୍ଗିବ ଆଉ ତା'ର ସାମ୍ନାକୁ ସବୁ ଆସିବ ପଦାକୁ ଆସିବ ତା'ର ଯେତିକି ସବୁ ମିଛ କହିଛି ନିଶ୍ଚିତ ଭାବରେ ପ୍ରଥମ କଥା ଯଦି ଆମେ କହିବା ଜିନ୍ ପରିବର୍ତ୍ତନ ପାଇଁ ପଶୁପକ୍ଷୀଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନରେ ବ୍ୟବହୃତ ସାମଗ୍ରୀ ଯୋଗୁଁ କରୋନା ଭାଇରସ୍ ସୃଷ୍ଟି ହୋଇଛି ଯାହା ବ୍ରିଟିଶ ସାମ୍ବାଦିକଙ୍କର ରିପୋର୍ଟ ରହିଛି ୱୁହାନ୍ ଲ୍ୟାବ୍ରେ ଜେନେଟିକ୍ ଇଞ୍ଜିନିୟରିଂ ସାହାଯ୍ୟରେ ହଜାରେରୁ ଅଧିକ ପଶୁପକ୍ଷୀଙ୍କୁ ଜିନ୍ ବଦଳାଯାଇଛି ବୋଲି କୁହାଯାଇଛି ଏହି ପଶୁଙ୍କ ପକ୍ଷ ମଧ୍ୟରେ ମାଙ୍କଡ଼ ଠିକୁଆ ସାମିଲ ରହିଛନ୍ତି ୱୁହାନ୍ରୁ ସାରା ବିଶ୍ୱକୁ କରୋନା ବ୍ୟାପିଥିଲା ଚୀନ୍ର ଦୀର୍ଘଦିନ ପର୍ଯ୍ୟନ୍ତ ରହିଥିବା ବ୍ରିଟିଶ ସାମ୍ବାଦିକ ଜାଇସ୍ପର୍ ବେକର୍ ଚୀନ୍ ମିଡିଆରେ ପ୍ରକାଶ ପାଇଥିବା କହିଛନ୍ତି ସେକେଣ୍ଡ ଯେଉଁଟା ରହୁଛି ୱୁହାନ୍ ଭୂତାଣୁ ବିଜ୍ଞାନୀ ସି ଜେଙ୍ଗଲି ବ୍ୟାଟ୍ସମ୍ୟାନ୍ ଭାବରେ ଯେଉଁଟା କୁହାଯାଉଛି ବ୍ୟାଟ୍ସମ୍ୟାନ୍ ନାମରେ ପରିଚିତ ସେ ଲ୍ୟାବ୍ରେ କରୋନା ଭୂତାଣୁକୁ ପ୍ରସ୍ତୁତ କରିଥାଇପାରନ୍ତି ବୋଲି ଯାହା କହୁଛନ୍ତି ଚୀନ୍ ବିଶେଷଜ୍ଞ ଚାଇନା ବିଶେଷଜ୍ଞ କହିବା ଅନୁଯାୟୀ ଯେଉଁ ୱୁହାନ୍ର ଭୂତାଣୁ ବିଜ୍ଞାନୀ ବା ଭିରୋଲୋଜିଷ୍ଟ ବା ସି ଝେଙ୍ଗଲି ପୁରାତନ ଗୁମ୍ଫାଗସ୍ତରେ ଯାଇଥିଲେ ସେ ବାଦୁଡ଼ି ଉପରେ ଗବେଷଣା କରିଥିଲେ ଚାଇନାର ଝେଙ୍ଗଲି ବ୍ୟାଟ୍ସମ୍ୟାନ୍ ନାମରେ ପରିଚିତ ସେ ଲ୍ୟାବ୍ରେ କରୋନା ଭୂତାଣୁ ସୃଷ୍ଟି କରିଥାଇପାରନ୍ତି ଝେଙ୍ଗଲି ଅନେକ ମୂଷାଙ୍କୁ ଭାଇରସ୍ ଇଞ୍ଜେକ୍ସନ୍ ଦେଇଥିଲେ ରିପୋର୍ଟ ଅନୁସାରେ ଚାଇନାର ଅଧିକାଂଶ ବିପଜ୍ଜନକ ଲ୍ୟାବ୍ରୁ ସୁରକ୍ଷା ଦାୟିତ୍ୱ ସେନାରେ ହାତରେ ନ୍ୟସ୍ତ ହୋଇଥିଲା ପ୍ରମାଣ ଯେଉଁଟା ରହିଛି ଚାଇନାର ଅଧିକାଂଶ ବିପଜ୍ଜନକ ଲ୍ୟାବ୍ର ସୁରକ୍ଷା ଦାୟିତ୍ୱରେ ସେନାକୁ ନିଯୁକ୍ତି କରାଯାଇଛି ଲ୍ୟାବ୍ରେ ଦକ୍ଷ ସୈନିକ ପ୍ରସ୍ତୁତ ଓ ଜୈବିକ ଅସ୍ତ୍ରଶସ୍ତ୍ର ଉପରେ ଗବେଷଣା ଚାଲିଛି ରିପୋର୍ଟର ଦାବି କରାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ତିନୋଟି ବଡ଼ ପ୍ରମାଣ ରହିଛି ଜିନ୍ର ପରିବର୍ତ୍ତନ ୱୁହାନ୍ ଭୂତାଣୁ ବିଜ୍ଞାନୀ ସି ଝେଙ୍ଗଲି ଯେଉଁ ବ୍ୟାଟ୍ସମ୍ୟାନ୍ ନାମରେ ପରିଚିତ ସିଏ କରୋନା ଭୂତାଣୁ ପ୍ରସ୍ତୁତ କରିଥାଇପାରନ୍ତି ଆଉ ଯେଉଁ ଥାର୍ଡ଼ ପ୍ରମାଣ ରହିଛି ଚାଇନାର ଅଧିକାଂଶ ବିପଜ୍ଜନକ ଲ୍ୟାବ୍ରେ ଦାୟିତ୍ୱରେ ଯେଉଁ ସେନାଙ୍କୁ ନିଯୁକ୍ତି କରାଯାଇଛି ନିଶ୍ଚିତ ଭାବରେ ଏହିସବୁ କାରଣ ପାଇଁ ବର୍ତ୍ତମାନ ଚାଇନା ବହୁତ ସନ୍ଦେହ ଘେରରେ ଅଛି କାରଣ ଚାଇନା ହିଁ ତିଆରି କରିଛି କରୋନା ଭାଇରସ୍ କୌଣସି ପଶୁପକ୍ଷୀ ପାଖରୁ ତିଆରି ହୋଇନାହିଁ ଏହି ତିନୋଟି ପ୍ରମାଣ ପାଇଁ ଯଦି ପ୍ରମାଣ ସତ ହୋଇଯାଏ ତାହେଲେ ଚାଇନା ଫସିବାଟା ନିହାତି ମାନେ ନିହାତି ଜରୁରୀ କାରଣ ଯଦି ସତ ହୋଇଯାଏ ଚାଇନା ନିଶ୍ଚିତ ଭାବରେ ଫସିବ ଏଟା କୌଣସି ମାନେ ନାହିଁ ତା'ର ଡାଉଟ୍ କିଛି ବି ନାହିଁ ନିଶ୍ଚିତ ଭାବରେ ତିନିଟା ପ୍ରମାଣ ବହୁତ ଶୀଘ୍ର ସମସ୍ତେ ଲାଗିପଡ଼ିଛନ୍ତି ସାରା ବିଶ୍ୱ ବର୍ତ୍ତମାନ ଲାଗିପଡ଼ିଛନ୍ତି ବିଶ୍ୱର ବହୁତ ଦେଶ ଲାଗିପଡ଼ିଛନ୍ତି ବର୍ତ୍ତମାନ ଚାଇନା ପଛରେ କେମିତି ଆସିଲା ଚାଇନା ଭୂତାଣୁକୁ ତିଆରି କରିଛି ଚାଇନା ନା ଅଲଗା କେଉଁ କାରଣରୁ ନିଶ୍ଚିତ ଭାବରେ ପାଖାପାଖି ପ୍ରମାଣ ସମସ୍ତଙ୍କୁ ମିଳିଗଲାଣି ଲ୍ୟାବ୍ରୁ ବହୁତ ପ୍ରକାର ପ୍ରମାଣ ମିଳିଯାଉଛି ବର୍ତ୍ତମାନର ବୈଜ୍ଞାନିକମାନଙ୍କୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସତ ସାମ୍ନାକୁ ଆସିଯିବ କାରଣ ୱୁହାନ୍ର ଯେଉଁ ମିଛ ଥିଲା ବହୁତ କିଛି ସତ ଆଗକୁ ବାହାରିଲାଣି ଆଶା କରୁଛି ବହୁତ ଜଲ୍ଦି ଆକୁ ମିଳିଯିବ ନିଶ୍ଚିତ ଭାବରେ ଆପଣମାନଙ୍କ ମତରେ କ'ଣ ଅଛି ସତରେ କ'ଣ ଚାଇନା ତିଆରି କରିଛି ତା'ର ୱୁହାନ୍ ଲ୍ୟାବ୍ରେ କରୋନା ଭାଇରସ୍କୁ ନା ଏଇଟା ପଶୁ ପାଖରୁ ଆସିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର